ମୁଁ ଗରମ ପାଣି ନେଇଛି ତା ମধ্যে ଟିକେ শ্যাম্পু ପକାଇ ଦେଇଛି। ତ ମୁଁ ଏବେ ଭଲ করে ମୋ ହାତଟା ପରିଷ୍କାର କରିନେଇ। ମୁଁ ଘରକୁ করে নিয়ে ମୋତେ ଘରକୁ ଭଲ ଲାଗେ। ପାର୍ଲରରେ କାମ ମୋତେ ଏକଦମ ପସନ୍ଦ ହୁଏ ନା। ସେମାନେ ମାନେ ବହୁତ ଫଟାଫଟ করে ଭଲରେ করে না, ତାର দিয়ে ଭଲ ମୁଁ ଘରେ ନିଜେ ଭଲ করে করে ତ ସେଇଥିପାଇଁ ମୁଁ ଘରକୁ করে ନିଏ। ଆଉ ପାର୍ଲରରେ ମୁଁ ଗୋଟେ ବାର କରଉଥିଲି, ହେଲେ ସେମାନେ ଏତେ ମାନେ ଖରାପ କରିଦେଇଥିଲା, ମୋତେ ପସନ୍ଦ ହେଇନି। ତ ସେଇଥିପାଇଁ ମୁଁ ପାର୍ଲରରେ ଯାଏ ନା। ଆଉ ମୁଁ ଏବେ ବି ଆଇବ୍ରୋ ତ କରେନି। ଆଉ ପାର୍ଲରରେ ଯିବାକୁ ମୋତେ ପଡ଼େଇନା। ମୁଁ କେବେ ବି ପାର୍ଲରରେ ଯାଇନି। ଗୋଟେ ବାର ମୁଁ ପାର୍ଲରରେ ଯାଇଥିଲି, ତ ମୁଁ ଫଟାଫଟ করে নিয়ে ଆଉ ତାଛଡ଼ା ମୋତେ ଲାଗେ କି ମୁଁ ଘରକୁ ଭଲରେ କରେ। ତାଛଡ଼ା ମୁଁ ସବୁ ଜାଣେ, ଆଉ ସେଥିପାଇଁ ଘରକୁ କରିବା ଠିକ୍ ଅଛି। শুধু শুধু ଟଙ୍କା ଯିବେ ଆଉ ଭଲରେ କରିବେ ନା, ମନ ଖରାପ ଲାଗିବ। ତାଉଦେ ଭଲ ଘରେ କରିବା। ତ ମୁଁ ଏସବୁ ଟିକେ ଟିକେ ଜାଣେ, ଟିକେ ମୁଁ ଜାଣେ। ଏଇଥିପାଇଁ ମୁଁ ଗୋଟେ ଦିଦି ଥିଲା, ସେ ମୋ ଘରେ ପାଖାପାଖି ଥିଲା, ସେ ସବୁ ଜାଣେ। ସେ ଟ୍ରେନିଂ ନେଇଥିଲା, ତ ତା ପାଖରେ ମୋ ଶିଖା ଅଛି। ଆଉ କିଛି କିଛି ମୁଁ ପ୍ରାୟ ଜାଣେ। ତ ମୁଁ করে যে ଏବେ ତ ଦେଖ ଏବେ ବି ବହୁତ ବାକି ଅଛି।
सफा हो जाइए मो नेल पॉलिशर कलरटा केमिति तो से दिन मु नहीं थी तो सेटा मु पिंधिची आज